সুধিজন সে নামকু শুণ সুধিজন। জয় শ্রী রাধে। শুণ বিবিধ মণ্ডলী দেই মন কর্ণ তাটক চরি বিষয় করিবি গায়ন। তুম্ভ ମାନଙ୍କ ଆଜ୍ଞାରେ ଶ୍ରୀ ଗୁରୁ କୃପାରେ ମନ ମୋର ବଳି ଅଛି ଗାଇବି ସଭାରେ। ହେଲା ନ ହେଲା ତ ଦୋଷ ନ ଧରିବ କିଛି ଯାହା ପଜାଣେ ଭାଇ ଗୀତେ ପ୍ରକାଶୁଛି। ଏକ ଦିନେ ରାଧାରାଣୀ ସଖୀ ସଙ୍ଗତରେ ସ୍ନାନକୁ ମିଳନ୍ତି ସେ ଯମୁନା କୂଳରେ। ଲଳିତା ବିଶାଖା ଅଷ୍ଟ ସହଚରୀ ଜୟ କ୍ରୀଡ଼ା କରୁଥାନ୍ତି କୌତୁକ ହରି। ଅଙ୍ଗୁର କାରମାନ କାଢ଼ି ଗୋପ ବୋଇ ଯମୁନା ମଧ୍ୟରେ କ୍ରୀଡ଼ା କରନ୍ତି ସେହି। ପାବଚ ପରେ ରାଇ ତାଟକୀ ରଖିଲ ସ୍ନାନକୁ ଗଲେ ସେଇ ଯମୁନା। Vamos chegar aí. ଦେଖିଲା ତାଟକ ପଡ଼ି ଅଛି ସେ ଭୂମିର ଉଜ୍ଜଳ ଦେଖିନ ସେ ତାଟକ